ପରିବା ବଜାରରେ ବନ୍ୟା ଚଡ଼କ, ଆକାଶ ଛୁଆଁ ପରିବା ରେଟ୍, ଚିନ୍ତାରେ ଗ୍ରାହକ। କୌଣସି ବି ପରିବା 40 ଟଙ୍କା ତଳେ ନାହିଁ। କଟକ ଛତ୍ର ବଜାରରେ ବିନ୍ସ କିଲୋ ପିଛା 140, ପୋଟଳ 60, ବାଇଗଣ 50 ଟଙ୍କା ରହିଛି। ସେହିପରି ଭେଣ୍ଡି 50, ଝୁଡ଼ୁଙ୍ଗ 60, କାଙ୍କଡ଼ ଓ ବିଲାତି 60 ଟଙ୍କା ରହିଛି। ସେହିପରି ଆଳୁ କିଲୋ ପିଛା 35 ଟଙ୍କା, ପିଆଜ ଦର ବି ଆକାଶ ଛୁଆଁ ରହିଛି। ବନ୍ୟା ପାଇଁ ପରିବା ଦର ଆସନ୍ତା ଦିନରେ ଆହୁରି ବୃଦ୍ଧି ଘଟିବ ବୋଲି ଆକଳନ କରାଯାଉଛି। ପୂର୍ବରୁ ଗ୍ରାହକ ଯେଉଁଠି ପରିବା 1 କେଜି ଓ 2 କେଜି କିଣୁଥିଲେ, ଦର ବଢିଥିବାରୁ ଏବେ ଅଧା କେଜି 250 ଗ୍ରାମ ନେବାକୁ ପଡୁଛି। ରେଟ୍ ତ ଏବେ କିଣିଲୁ, ଝୁଡ଼ୁଙ୍ଗ କିଲୋ 50 ଟଙ୍କା, ବାଇଗଣ 60 ଟଙ୍କା, ଜହ୍ନି 40 ଟଙ୍କା, ରେଟ୍ ତ ଅଧିକ ରହୁଛି। ଏବେ ଯେହେତୁ କରୋନା ଯୋଗୁଁ ଦୋକାନ ବଜାର ବନ୍ଦ ଅଛି, କିଣିବାକୁ ଟିକେ କଷ୍ଟ ହେଉଛି। ରେଟ୍ ଟିକେ ଶସ୍ତା ହେଲେ ଭଲ ହୁଅନ୍ତା। ଚାଷୀ ହଇରାଣ ହେଉଛନ୍ତି, ତାଙ୍କୁ ତ ଦେଖିବେ, ତାଙ୍କୁ ଦେଖିବାକୁ ପଡ଼ିବ ନା। ଆଗରେ ସବୁ ଗୋଟେ 100 ଟଙ୍କାର ବ୍ୟାଗ୍ ଫୁଲ ହେଉଥିଲା, ଏବେ 500 ଟଙ୍କାର ବି ଫୁଲ ହେଉଛି। ସବୁ ଜିନିଷ ତ ପରିବାପତ୍ର ସବୁ ତ ରେଟ୍ ହେଲା, ଆଉ କେଉଁ ଜିନିଷଟା ଶସ୍ତା ଯେ ମଣିଷ କ'ଣ କରିବ ଏଇକା ଯେଉଁଭଳିଆ ମାହରକୁ ଏଠାରେ ରୋଜଗାର ନଥିବାକୁ, ଯାହା ବି ହେଲେ ସେଥିରେ ଅଳ୍ପ ହେଉଛି, ଖାଇକିରି ବଞ୍ଚିବାକୁ ପଡ଼ୁଛି, ଆଉ କ'ଣ କରିବା। ବନ୍ୟା ଯୋଗୁଁ ଅନେକ ଧନଜୀବନ ନଷ୍ଟ ସହ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଫସଲ ନଷ୍ଟ ହୋଇଛି। ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ପରିବା ବଜାରରେ। ଛତ୍ର ବଜାରକୁ ପ୍ରତିଦିନ ଆଠଗଡ଼, ବାଙ୍କୀ, ନରସିଂହପୁର ଆଦି ସ୍ଥାନରୁ ପରିବା ଆସିଥାଏ। ହେଲେ ଏହି ସବୁ ସ୍ଥାନରେ ବନ୍ୟା ଯୋଗୁଁ ବଜାରକୁ ଆସିପାରୁନାହିଁ ପରିବା। ତେବେ ବନ୍ୟା ପରେ ଅନ୍ୟ ଜିଲ୍ଲାରୁ ପରିବା ଆସିବା ପରେ ଦର କମିବ ବୋଲି କହିଛନ୍ତି ପରିବା ବ୍ୟବସାୟୀ। ବନ୍ୟା ପାଇଁ ଟିକେ ପରିବା ରେଟ୍ ଟିକେ ବଢ଼ିଯାଇଛି, ସେଥିପାଇଁ ବିଲାତି 40-50 ଏମିତି ସବୁ ବିକ୍ରି ହେଉଛି, ପୋଟଳ 60, ଏମିତି ସବୁ ବନ୍ଧାକୋବି 30-40 ଟଙ୍କା ବିକ୍ରି ହେଉଛି, କାକଡ଼ା 40-60 ଟଙ୍କା। ଆଗରୁ ଥିଲା ଟମାଟୋ 30-40 ଟଙ୍କା, ବାଇଗଣ 20 ଟଙ୍କା, ପୋଟଳ 30 ଟଙ୍କା, ଏବେ ପାଇଁ ରେଟ୍ ବଢ଼ିଛି। ଲୋକ ଯେଉଁଠି 5 କିଲୋ 3 କିଲୋ ନେଉଥିଲେ, ସେଠି 2 କିଲୋ କିଲେ ଏମିତି ନେଉଛନ୍ତି। ଆଗରୁ ତ 3-4 ବସ୍ତା ବିକ୍ରି ହେଉଥିଲା, ଏସାଥ ଗୋଟେ ବସ୍ତା ଆଳୁ ବିକିବା ବହୁତ କଷ୍ଟକର ହେଇଯାଉଛି, ନିଜର ମୂଲ ମଜୁରୀ ଉଠିବା ବହୁତ କଷ୍ଟ ବଢ଼ୁଛି ବୋଲିକି ଆଜ୍ଞା। ଏକରେ ତ କରୋନା ଅଛି, ଦୁଇରେ ଗାଡ଼ି ଯିବା ଆସିବା ପାଇଁ ହଇରାଣ, ପାଣି ତାପରେ ବଢ଼ି ପାଣି ଆସିଗଲା, ତା ପାଇଁ ରେଟ୍ ଅଛି ଆଉ ବଢ଼ିଛି ଏ ପାଣି କମିଲା ପରେ। ପରିବା ଦର ଯଦି ଏପରି ବୃଦ୍ଧି ପାଏ, ତାହେଲେ ଆଗାମୀ ଦିନରେ ଖାଉଟିଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।